ଖଣ୍ଡଗିରି ଥାନା ପୋଲିସ ମାମଲାର ତଦନ୍ତ କରିବା ସହ ଅଭିଯୁକ୍ତ ବାବୁଲି ଛାଟୋଇ, ଦିଲୀପ ଗୌଡ଼, ପଞ୍ଚୁ ଗୌଡ଼, ସିରିଆ ସାମଲ, ଗିରିଆ ସାମଲ, ସୁମନ ନାୟକ, ସୋମନାଥ ଟାଡା, ମୀନା ସ୍ୱାଇଁ, ରାକେଶ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି 29/5/2024 ତାରିଖ ସନ୍ଧ୍ୟାରେ ପିସିଆର 15ର ହାବିଲଦାର ପ୍ରିୟବ୍ରତ ନାୟକ ଓ ତାଙ୍କର ଟିମ୍ ଶିରିପୁର ଫାର୍ମଗେଟ୍ ବସ୍ତି ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ସବିତା ନାମ୍ନୀ ଜଣେ ମହିଳା ତାଙ୍କର ନାବାଳକ ପୁଅକୁ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଗୁରୁତର ଭାବରେ ଆକ୍ରମଣ କରାଯାଉଥିବା ନେଇ ସେ ପିସିଆର 15କୁ ଜଣାଇଥିଲେ। ସୂଚନା ଅନୁଯାୟୀ ପିସିଆର ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ ଓ ସମ୍ପୃକ୍ତ ନାବାଳକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ପିସିଆର ଟିମ୍ ଆହତ ନାବାଳକଙ୍କୁ ଉଦ୍ଧାର କରୁଥିବା ସମୟରେ ଅଭିଯୁକ୍ତ ମୀନା ସ୍ୱାଇଁଙ୍କ ପ୍ରରୋଚନାରେ 20ରୁ 25 ଜଣ ଅଭିଯୁକ୍ତମାନେ ବିଶୃଙ୍ଖଳା କରିବା ନିମନ୍ତେ ପିସିଆରକୁ ଘେରାଉ କରିଥିଲେ ଓ ପିସିଆର ଟିମ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରି ସେମାନଙ୍କୁ ଡ୍ୟୁଟି କରିବାରେ ବାଧା ଦେଇଥିଲେ। ପିସିଆର ଟିମ୍ ଆହତ ହେବା ସତ୍ତ୍ୱେ କୌଶଳକ୍ରମେ ଆହତ ନାବାଳକକୁ ଅଭିଯୁକ୍ତଙ୍କ କବଳରୁ ନେଇ ଆସୁଥିବା ବେଳେ ସେମାନେ ଅଧିକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଓ ପିସିଆର ଭ୍ୟାନ୍କୁ ଭଙ୍ଗାରୁଜା କରିଦେଇଥିଲେ। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କର ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବା ସ୍ଥଳେ ଅନ୍ୟ ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଚେଷ୍ଟା ଜାରି ରହିଛି। Bureau report, Ekamra news agency.